ଏପର୍ଯ୍ୟନ୍ତ ସରକାର ବାବୁ ଆସିନାହାନ୍ତି, ଆଉ ଏ ଯେଉଁ ବାବୁମାନେ ସବୁ ଆଇଥିଲେ ଆଉ ସବୁ ଶାଢ଼ୀ ଚାଉଳ ଖାଇବା ଜିନିଷ ସବୁ ଦେଇଗଲେ, ଆଉ ଆଳୁ ଡାଲି ସବୁ ଦେଇଗଲେ। ଆଉ କେମିତି ବର୍ତ୍ତମାନ ରହୁଥିଲ? ଏବେ ମୁଁ ଏଇ ହା ଗଛ ମୂଳେ ଭାତ ରାନ୍ଧିକି ଖାଏ, ଖାଇବି ପାଇଖାନା ଘର, ଆଉ ହାଣ୍ଡିଟା ରଖିଦେଇକି ଯାଇକି ଗାଁର ଶୁଏ, ଗାଁର ଶୁଏ ଦେଇକି ଘର ଘର ଗୁଜୁଟିଆ ପରା। ନା ନା, ଘର କାହିଁ? ଘର ନାହିଁ, ଘର ମୋର ପରା ଘର ନାହିଁ। ସେ ପରା ଏ କଣ୍ଟ୍ରାକ୍ଟର ନେଇଥିଲା ଘର କରିଦେବ ବୋଲି, ଆଉ ସିଏ ଘରଟା ଆଉ କଲାନି। ଅଧାରୁ ଟଙ୍କା 40,000 ଯେତେବେଳେ ଉଠେଇ ଆଣିକି ଦେନି, ସେ 40,000 ଟଙ୍କା ଖାଇକି ଏପର୍ଯ୍ୟନ୍ତ ଧରା ଛୁଆଁ ଦେଲାନି। ମୁଁ ଭଦ୍ରଲୁକି ଡାକିନି, ୱାର୍ଡ଼ ନମ୍ବର ସରପଞ୍ଚ ଡାକିନି, ଆଉ ସରକାର ନା ଇଏ ୱାର୍ଡ଼ ନମ୍ବର ସରପଞ୍ଚ ମୁହଁରେ କହିଲା ମୁଁ ମାସେ ପରେ ଘରଟା କରିଦେମି କହିକି ଏପର୍ଯ୍ୟନ୍ତ ସିଏ ଧରା ଛୁଆଁ ଦେଉନାହିଁ କି ଶୁଣୁ ବି ନାହିଁ। ସରକାରୀ ବାବୁ କେହି ଆପଣଙ୍କ ପାଖକୁ ଆସିଥିଲେ? ନା ନା, ସରକାରୀ ବାବୁ କେହି ଆସିନାହାନ୍ତି। ଏ ଯେଉଁ ବନ୍ଧୁମାନେ ସବୁ ଆସିଥିଲେ କ'ଣ କ'ଣ ଦେଲେ ଏବଂ କେମିତି ଲାଗୁଛି ଆପଣଙ୍କୁ? ମହାବୀର ଫାଉଣ୍ଡର ଯେଉଁ ଆସିଥିଲେ, ଆଉ ଚାଉଳ ଶାଢ଼ୀ ଆଉ ଡାଲି ଚାଉଳ ପତ୍ର ସବୁ ଦେଇଗଲେ, ଆଉ ତାଙ୍କ ତାକୁ ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ବଡ଼ ଖୁସି ଲାଗିଲା। କ'ଣ କହିବ ସରକାରୀ ବାବୁଙ୍କୁ? ମାନେ କ'ଣ କହିବେ, ଦାବି ରଖିବେ କ'ଣ? ସରକାରୀ ବାବୁ କହିନି, ଆଉ ମୋତେ ଟିକିଏ ଘରଟା କରିଦିଅ, ଆଉ ମୁଁ ଟିକିଏ ବହୁତ ହିଂଛିନି ହେଉଛୁ, ଆଉ ଖାଇବା ନାଗି ପିଇବା ନାଗି ଆଉ ଶୋଇବା ବି ନାଗି ବଡ଼ ହିଂଛିନି ହେଉଛୁ, ଯାଇ ଗାଁମାନଙ୍କର ଶୋଉଛୁ।